ଗାନ୍ଧୀ ଜୟନ୍ତୀ ଭାଷଣ ବରେଣୀୟ ସଭାପତି ମହୋଦୟ ବିଜ୍ଞ ବିଚାରକ ମଣ୍ଡଳୀ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ ଆଜି ହେଉଛି ଅକ୍ଟୋବର ମାସ ଦୁଇ ତାରିଖ ସମଗ୍ର ଭାରତବର୍ଷରେ ପାଳିତ ହେଉଛି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ ଏହି ପବିତ୍ର ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ପୃଥିବୀର ବିଭିନ୍ନ ଦେଶରେ ମହାମାନବମାନେ ଜନ୍ମଗ୍ରହଣ କରି ଲୋକମାନଙ୍କୁ ଉପଯୁକ୍ତ ପଥ ପ୍ରଦର୍ଶନ କରାନ୍ତି ଆମ ଦେଶରେ କେତେକ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଥିଲେ ସେହି ମହାପୁରୁଷମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ସେ ଅଠରଶହ ଅଣସ୍ତରି ମସିହା ଅକ୍ଟୋବର ଦୁଇ ତାରିଖରେ ଗୁଜୁରାଟର ପୋରବନ୍ଦରସ୍ଥିତ ସୁଦାମପୁରୀରେ ଏକ ବୈଶ୍ୟବଣୀଙ୍କ ପରିବାରରେ ଜନ୍ମ ଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲିବା পিলাদিনে সে শ্রবণ কুমার এবং দানবীর হরিশন্দ্র নাটক দেখি গভীর ভাবে প্রভাবিত হয়েছে উক্ত চরিত্র অনুযায়ী সে সত্য ন্যায়বন্ত ত্যাগী এবং কর্তব্যনিষ্ঠ ব্যক্তি হেবে বলে স্থির করে গান্ধীজি মাত্র তের বর্ষ বয়সে কস্তুরবাঙ্ বিবাহ করে সে অঠরশো একানবে বিলাতরে বারিস্টরি পাস করে অঠরশো তেয়ানবে দাদা অব্দু্লা নামক জনে ভারতীয় ব্যবসায়ীর কেস লড়াই দক্ষিণ আফ্রিকা যাই সেঠারে চাল কলা গোরা ভেদভাব দেখি অত্যন্ত দুঃখিত হলে କଳା ଲୋକଙ୍କ ଉପରେ ଅତ୍ୟାଚାର ଦେଖି ସେ ସତ୍ୟାଗ୍ରହ ଆନ୍ଦୋଳନ ଚଳାଇ ସେମାନଙ୍କର ନାର୍ଯ୍ୟ ଦାବି ହାସଲ କରାଇ ପାରିଥିଲେ ଗାନ୍ଧିଜୀ ଉଣେଇଶହ ପନ୍ଦର ମସିହାରେ ଭାରତକୁ ଫେରି ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରି ଦେଶସେବାରେ ନିଜକୁ ଉତ୍ସର୍ଗ କଲେ ଇଂରେଜ ସରକାରଙ୍କୁ ଆମ ଦେଶରୁ ହଟାଇବା ପାଇଁ ସେ ଉଣେଇଶହ ଏକୋଇଶରେ ଅସହଯୋଗ ଆନ୍ଦୋଳନ ଉଣେଇଶହ ତିରିଶରେ ଲବଣ ସତ୍ୟାଗ୍ରହ ଓ ଉଣେଇଶହ ବୟାଳିଶରେ ଭାରତ ଛାଡ଼ ଆନ୍ଦୋଳନ ଚଳାଇଲେ ଅହିଂସା ଥିଲା ତାଙ୍କର ପ୍ରଥମ ଅସ୍ତ୍ର ଏହି ଅହିଂସା ଅସ୍ତ୍ର ବଳରେ ଆମେମାନେ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସ ପନ୍ଦର ତାରିଖରେ ସ୍ଵାଧୀନତା ଲାଭ କଲୁ ଅନ୍ୟାୟ ଅତ୍ୟାଚାରର অন্ধকার ভিতরে গান্ধীজি লে আলোকবিকা স্বরূপ কিন্তু সে আলোকটে নির্বাপিত হয়ে গলা উনিশশো অটচাশ মশা জানুয়ারি মাছ তিরিশ তারিখে নাথুরাম গড়শে নামক এক আতা গুড়ি হে রাম কড়িলে সে তাঁকর মর্মন্তুদ মৃত্যু মর্মাহত হয়ে তৎকালীন ভারতের প্রধানমন্ত্রী পণ্ডিত জওয়াহরলাল নেহে শোকসন্তপ ভারতবাসী তা শোকাকু বেতার ভাষণে ক আলুও লিভিগলা সে আহ মান গ্রহণর চাল যাইলে সারা বিশ্বের সবুদিন পরজা পা এথিরে সন্দেহ নাহিন। আজির এই পবিত্র অবসররে মুসেহি মহান আতমাঙ্ক উদ্দেশ্যের ভক্তিপূত প্রণাম জনাই মো বক্তব্য শেষ করুছি জয় হিন্দ জয় ভারত